କଳିର ପ୍ରଭାବରେ ଆଜିର ମଣିଷ ନିଜର ହିତାହିତ ଜ୍ଞାନ ଯେମିତି ଭୁଲିଗଲାଣି, ଏମିତିକି ଦେବାଦେବୀଙ୍କୁ ମଧ୍ୟ ମାନୁନାହାନ୍ତି କି ଭୟ ବି କରୁନାହାନ୍ତି, ଯାହାକି ଦେବାଦେବୀଙ୍କ ମନ୍ଦିରରୁ ବି ଚୋରି କରିବାକୁ ପଛାଉନାହାନ୍ତି କିଛି ଲୋକେ। ଏଭଳି ଅଭାବନୀୟ ଘଟଣା ଏବେ ଜଗତସିଂହପୁର ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲାରୁ ଅଧିଷ୍ଠାତ୍ରୀ ଦେବୀ ତିର୍ତ୍ତୋଲ ବ୍ଲକ ଅଞ୍ଚଳର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ମନ୍ଦିରର ହୁଣ୍ଡି ଭାଙ୍ଗି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। କଟର ମେସିନ ଦ୍ୱାରା ମନ୍ଦିର ହୁଣ୍ଡିର ତାଲା କାଟିବା ପରେ ପାର୍ଶ୍ୱ ଦେବାଦେବୀଙ୍କ ଶାଢ଼ୀରେ ଟଙ୍କା ବାନ୍ଧି ଚମ୍ପଟ ମାରିଛି ଚୋର। ମନ୍ଦିର ଫାଣ୍ଡିରେ ପୋଲିସକୁ ଡ୍ୟୁଟି ସହ ମନ୍ଦିର ପ୍ରଶାସନ ରାତ୍ରି ଜଗୁଆଳି ଡ୍ୟୁଟି ସତ୍ତ୍ୱେ ଏହିଭଳି ଚୋରି ହେବା ଭଳି ଘଟଣା ମନ୍ଦିରର ସୁରକ୍ଷାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାଟି ସକାଳୁ ଜଣାପଡ଼ିଥିଲେ ମଧ୍ୟ ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେବା ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ହୁଣ୍ଡି ପାଖରେ କଟର ମେସିନ ଛାଡ଼ି ଚୋର ଚମ୍ପଟ ମାରିଥିବା ବେଳେ ବାଟ ସାରା ଟଙ୍କା ପଡ଼ିଥିବା ଦେଖିବାକୁ ମିଳିଛି। ଆନୁମାନିକ 7-8 ଲକ୍ଷ ଟଙ୍କା ଚୋରି ହୋଇଥିବା କୁହାଯାଉଛି। ଏନେଇ ସ୍ଥାନୀୟ ପୋଲିସ ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇବା ସହ ସନ୍ଧାନୀ କୁକୁର ସହାୟତାରେ ଚୋରକୁ ଧରିବାକୁ ଅନୁସନ୍ଧାନ ଚଳାଇଛି ପୋଲିସ। ଖବର ପାଇ ଜଗତସିଂହପୁରର ଆଡିସନାଲ ଏସ୍ପି ଜୟନ୍ତ କୁମାର ମହାପାତ୍ର, ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ, ତିର୍ତ୍ତୋଲ ଆଇଏସି ଅଭିମନ୍ୟୁ ନାୟକ ପ୍ରମୁଖ ସାରଳା ମନ୍ଦିରରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ବୁଲି ଦେଖିବା ସହ ଘଟଣା ଉପରେ ତର୍ଜମା କରିଛନ୍ତି। ଅପରପକ୍ଷେ ତିର୍ତ୍ତୋଲ ତହସିଲଦାରଙ୍କ ଉପସ୍ଥିତିରେ ମନ୍ଦିର ପ୍ରଶାସନ ପକ୍ଷରୁ ଉକ୍ତ ହୁଣ୍ଡିରେ 2 ନୂତନ ତାଲା ପକାଯିବା ସହ ଉକ୍ତ ତାଲାକୁ ଚୌମୁ ଦିଆଯାଇ ସିଲ୍ କରାଯାଇଥିଲା। ତହସିଲଦାରଙ୍କ କହିବା ଅନୁଯାୟୀ ଗତ ଫେବୃଆରୀ ମାସଠାରୁ ଏହି ହୁଣ୍ଡି ଖୋଲା ଯାଇନଥିବା ବେଳେ କିଛି ଦିନ ଭିତରେ ହୁଣ୍ଡି ଖୋଲାଯିବାର ଯୋଜନା ଥିଲା। ଅପରପକ୍ଷରେ ସାରଳା ମନ୍ଦିରର ଉନ୍ନତିକରଣ ନିମନ୍ତେ ଦୀର୍ଘଦିନ ହେଲାଣି ସାରଳା ମନ୍ଦିରର ଚତୁଃପାର୍ଶ୍ୱ ବେଢ଼ା ଭଙ୍ଗାଯାଇ କାମ ଚାଲିଛି। ଏମିତିକି ଉକ୍ତ ହୁଣ୍ଡିଟି ଫୁଲ୍ ହୋଇଯାଇଥିବା ସାଧାରଣରେ କୁହାଯାଉଥିବା ବେଳେ ମନ୍ଦିରର ଚତୁଃପାର୍ଶ୍ୱ ବେଢ଼ା ମେଲା ହୋଇଥିବା ସତ୍ତ୍ୱେ ଫେବୃଆରୀ ମାସଠାରୁ ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲାଣି ଏହି ହୁଣ୍ଡିଟି ଖୋଲା ଯାଇନଥିଲା କାହିଁକି, ଏକଥା ଏବେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଲା ଭାଙ୍ଗିକିରି କିଛି ଦୁର୍ବୃତ୍ତ ତା ଦେହରୁ ଲୁଟି ନେଇଛନ୍ତି। ସାଙ୍ଗେ ସାଙ୍ଗେ ପୋଲିସକୁ ଆମେ ଖବର ଦେଇଥିଲୁ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ବି ଆସି ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲେ। କିଛି ସସ୍ପିସିୟସ୍ ମୁମେଣ୍ଟ 2-3 ଜଣଙ୍କର ଟ୍ରାକ୍ କରୁଛନ୍ତି, ସେ ମାନେ କିଛି ଆଇଡେଣ୍ଟିଫାଇ ହେଇଛନ୍ତି, ତାଙ୍କର ମୁମେଣ୍ଟ ଟ୍ରାକ୍ ଚାଲିଛି। ଏବେ ଇନଭେଷ୍ଟିଗେସନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଯାହା ଆମେ ଦେଖିଲୁ ହୁଣ୍ଡିରୁ ବିଗତ ବର୍ଷମାନଙ୍କରେ ପ୍ରାୟ ହାରାହାରି 15 ଲକ୍ଷର ଡୋନେସନ ଭକ୍ତମାନଙ୍କଠୁ ସଂଗ୍ରହ କରାଯାଇଥାଏ। ସେ ଯାହା ଜଣାପଡ଼ିଲା ଆନୁମାନିକ ପ୍ରାୟ 30% ସେ ହୁଣ୍ଡିରୁ ଯାଇଛି। ଇନଭେଷ୍ଟିଗେସନ ଚାଲିଛି ଏବଂ ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ କେମିତି ଅନଫର୍ଚୁନେଟ୍ ଇନ୍ସିଡେଣ୍ଟ ନ ହେବ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ସସ୍ପେକ୍ଟ କେତେବେଳେ ବର୍ତ୍ତମାନ ଧରାଯାଇଛି? ଦେ ହାଭ୍ ଆଇଡେଣ୍ଟିଫାଏଡ୍ ସମ୍ ସସ୍ପେକ୍ଟସ୍, ମାନେ ତାଙ୍କୁ ଡିଟେନ୍ ହେଇନି, ସେ ପୋଲିସ ତାଙ୍କ ମୁଭମେଣ୍ଟ ଟ୍ରାକ୍ କରୁଛନ୍ତି, ସସ୍ପିସିୟସ୍ ମୁଭମେଣ୍ଟ ଅଛି। ମୋତେ ମନ୍ଦିର ଏଣ୍ଡମେଣ୍ଟ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମନ୍ଦିର ଅନ୍ୟ କର୍ମଚାରୀମାନେ ମୋତେ ଫୋନ୍ କରିଥିଲେ, ମୁଁ ଆସିଲି ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ବି ଖବର ଦିଆହେଇଯାଇଥିଲା। ଦେ ଆର୍ ଅଲସୋ ଷ୍ଟେପ୍ ଇନ୍ ଟୁ ଇନଭେଷ୍ଟିଗେସନ୍। ଗୋଟିଏ ହୁଣ୍ଡି, ମେନ୍ ହୁଣ୍ଡିଟା ଆକ୍ଚୁଲି ଗଣିବା ପାଇଁ ବିଗତ ଦିନମାନଙ୍କରେ ଅର୍ଡ଼ର ହେଇଥିଲା, କିନ୍ତୁ ଅନଫର୍ଚୁନେଟ୍ଲି କିଛି କାରଣବଶତଃ ସେଇଟା ଡେଫର୍ ହେଇଥିଲା। କାହିଁକିନା ଆମେ ଏନ୍ଭାରମେଣ୍ଟ କମିଶନରଙ୍କଠୁ ପରମିସନ ଆଣିଲେ, ଲେଖା ବି ଯାଇଛି, ହୋପ୍ଫୁଲି ନିୟର୍ ଫ୍ୟୁଚର୍ରେ ମାନେ 2-3 ଦିନ ଭିତରେ ଗଣା ହେଇଥାନ୍ତା। ସେଇଟା ତ ଏବେ ତ ପ୍ରିଲିମିନାରୀ ଷ୍ଟେଜ୍, ଆମେ ଦେଖିବୁ କେମିତି ଏ ଇନ୍ସିଡେଣ୍ଟ ଆଗକୁ ଏମିତି ଅନଫର୍ଚୁନେଟ୍ ଇନ୍ସିଡେଣ୍ଟ ନ ହେବ ସେଥିପାଇଁ ଧ୍ୟାନ ଦେଉଛୁ। ଏବଂ ଯେତିକି ଓପନ୍ ଏରିଆ ଅଛି ସବୁ, ଯେହେତୁ ଏବେ ବ୍ୟୁଟିଫିକେସନ ରେନୋଭେସନ ମାଆଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗିକି ଦୁର୍ବୃତ୍ତ ପଇସା ପତ୍ର ଚୋରି କରିଛନ୍ତି, ସେ କନେକ୍ସନରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ରିପୋର୍ଟ କରେ ତିର୍ତ୍ତୋଲ ଥାନାରେ କେସ୍ ରୁଜୁ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଦଳ ୟୁଟିଲାଇଜ୍ କରାଯାଇଛି। ଆମର ଏସ୍ଡିପିଓ ଅଛନ୍ତି, ଆଇଏସ୍ ବି ଗାଡ଼ି ସାଇନ୍ସ ବି ଆସିଛି, ଆମେ ଦେଖୁ ଜଣାପଡ଼ିବ ଅଟକ ଅଛି କେତେ କ'ଣ ଅଟକ ନାହିଁ କି ଆଗ ପାଇଁ ସେଥିପାଇଁ ଲୋକାଲ ମୁଭମେଣ୍ଟ ହୋଇଥାଏ। ଆମର ଷ୍ଟାଫ୍ ଅଛନ୍ତି, ଆଉ ଯଦି ଦରକାର ପଡ଼େ ଆମେ ତାକୁ ରିଭ୍ୟୁ କରିବୁ, ଯଦି ଦରକାର ପଡ଼େ ଅଧିକ ଷ୍ଟାଫ୍ ଦିଏ। ଚୋରି ହେବା ସେଟା କହିବୁ କେମିତି ହେଉଛି କହିବୁ, ସବୁବେଳେ ତ ଚୋରି ହେଉଛି, ଚୋରି ପାଇଁ ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବୁ ଯଦି ଘଟ ଚୋରି ନ ହେଲେ। ମୁଖ୍ୟ ପ୍ରଶାସନ ଦାୟୀ, କାରଣ ଏଠି 6-6 ଜଣ ନାଇଟ୍ ଡ୍ୟୁଟିରେ ପୋଲିସ ବାଲା 3 ଜଣ, ତାପରେ 3 ଜଣ ୱାଚମ୍ୟାନ ମନ୍ଦିରର ପ୍ରଶାସନ ଦାୟିତ୍ୱରେ ଦେଇଛନ୍ତି। ମନ୍ଦିର ପ୍ରଶାସନ ସେମାନେ ନାଇଟ୍ ଡ୍ୟୁଟି କରିବେ, ସେଥିପାଇଁ 12,000 ଟଙ୍କା ଦରମା ମନ୍ଦିର ପ୍ରଶାସନ ଦାୟୀ। ପ୍ରଶାସନ ଆଗ ଦାୟୀ, ଆର ମୁଖ୍ୟ ଦାୟୀ ହେଉଛି କଟରେ କଟା ହିଁ ହୁଣ୍ଡିରୁ ପଇସା ବାହାରି ହୁଣ୍ଡି ମନ୍ଦିର ଭିତରେ ଯାଇ ଛାତ ଡେଇଁ ସେମାନେ ପଇସା ନେଇକି ଗଲେ, ସେଠି ପ୍ରଶାସନ ନାଇଟ୍ ଡ୍ୟୁଟି ବାଲା କ'ଣ କରୁଛନ୍ତି ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ ହେଉଛି ଇଏ। ଜଗତସିଂହପୁର ରମେଶ ମହାନ୍ତିଙ୍କ ରିପୋର୍ଟ, କାମ୍ୟାବ ଟିଭି।